ଶେଷ ହେବ କଳିଯୁଗ, ସଂକେତ ଦଉଛନ୍ତି ମା ତାରା ତାରିଣୀ। ବଳି ପାଇଁ ଗାଁରେ ରକ୍ତମୁଖା ହୋଇ ବୁଲୁଛନ୍ତି ମା। ଦିନେ ମାଙ୍କ ମନ୍ଦିରରେ ବହୁଥିଲା, ସେଦିନ ରକ୍ତର ନଦୀ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କହିବୁ କିଏ ମା ତାରା ତାରିଣୀ, କଣ ରହିଛି ମାଙ୍କର ରହସ୍ୟ, କଳିଯୁଗ ଶେଷ ହେବାରେ କେଉଁ ସଂକେତ ଦେଉଛି ତାରା ତାରିଣୀ ପୀଠ, ଦୁଇଟି ନାମରେ ଥିବା ମା ତାରା ଓ ତାରିଣୀଙ୍କର ସମ୍ପର୍କ କଣ, କାହିଁକି ମାଙ୍କ ମନ୍ଦିରରେ ବହୁଥିଲା ସେଦିନ ରକ୍ତର ନଦୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟର ଋଷିକୁଲ୍ୟା ନଦୀ କୂଳରେ ରତ୍ନଗିରି ପର୍ବତ ଶିଖରରେ ପୂଜା ପାଉଛନ୍ତି ମା ତାରା ତାରିଣୀ। ଭାରତରେ 51ଟି ଶକ୍ତିପୀଠ ମଧ୍ୟରୁ ମାଙ୍କର ମନ୍ଦିର ଅନ୍ୟତମ। ଏ ପୀଠରେ ରହିଛି ଅନେକ ରହସ୍ୟ। କେମିତି ହେଲା ଏଠାରେ ମାଙ୍କର ଆବିର୍ଭାବ, ଆସନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କର 100 ଜଣ କନ୍ୟା ଥିଲେ। ସେଥିମଧ୍ୟରୁ ମା ସତୀ ପିତାଙ୍କ ବିନା ଅନୁମତିରେ ଶିବଙ୍କୁ ବିବାହ କରିବାକୁ ଦକ୍ଷ ପ୍ରଜାପତି କୌଣସି କାର୍ଯ୍ୟରେ ବାରଣ କରୁଥିଲେ। ଶିବଙ୍କ ବାରଣ ସତ୍ତ୍ୱେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ଯାଇ ସେଠାରେ ସ୍ୱାମୀଙ୍କ ଅପମାନକୁ ସହି ନପାରି ଅଗ୍ନିକୁଣ୍ଡରେ ଆହୁତି ଦେଇଥିଲେ ସତୀ ସୀତା ମା, ଯାହାଙ୍କୁ ଜାଣିପାରି କ୍ରୋଧରେ ମା ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଅଗ୍ନିରୁ ଆଣି ଖଣ୍ଡ ଖଣ୍ଡ କରିଦେଇଥିଲେ ଭଗବାନ ଶିବ। କିମ୍ବଦନ୍ତୀ ଅନୁସାରେ ମାଙ୍କ ଶରୀରର 51 ଖଣ୍ଡ ଅଂଶ ଯେଉଁଠି ପଡ଼ିଲା, ସେଠାରେ ଶକ୍ତିପୀଠ ନିର୍ମାଣ କରାଯାଇଛି। ତେବେ ଗଞ୍ଜାମ ରତ୍ନଗିରିଠାରେ ମାଙ୍କର ବକ୍ଷଜ ପଡ଼ିଥିଲା। ଏହି ଦୁଇଟି ବକ୍ଷଜରୁ ଦୁଇ ଭଉଣୀ ଆବିର୍ଭାବ ହୋଇଥିଲେ, ଯାହାଙ୍କୁ ତାରା ଓ ତାରିଣୀ କହନ୍ତି। ସେଇଥିପାଇଁ ଏ ମନ୍ଦିରର ନାମ ତାରା ତାରିଣୀ ରଖାଯାଇଛି। ଏ ମନ୍ଦିରର ରହିଛି ଅନେକ ରହସ୍ୟ, ଯାହାକୁ ଜାଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। କିମ୍ବଦନ୍ତୀ କହେ, ବିଂଶ ଶତାବ୍ଦୀରେ ପ୍ରତି ମଙ୍ଗଳବାର ସଂକ୍ରାନ୍ତିରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ଏଠାରେ ପଶୁ ବଳି ଦିଆଯାଏ। ବର୍ଷର ଚୈତ୍ର ମଙ୍ଗଳବାରରେ ଛେଳି, ମଇଁଷି ଆଦିକୁ ମାଙ୍କୁ ପ୍ରସନ୍ନ କରିବାକୁ ବଳି ରୂପେ ଅର୍ପଣ କରାଯାଏ। ବଳିର ପରିମାଣ ଏତେ ଥାଏ ଯେ ଏମାନଙ୍କ ରକ୍ତରେ ମାଙ୍କ ମନ୍ଦିର ଆଗରେ ରକ୍ତର ନଦୀ ବୁହେ। ହଜାର ହଜାର ପଶୁଙ୍କୁ ବଳି ଦିଆଯାଏ। ଏବେ କିନ୍ତୁ ମାଙ୍କୁ ରକ୍ତ ବଳି ପରିବର୍ତ୍ତେ ଆମିଷ ବଳି ଦିଆଯାଉଛି। ଏହା ସହ ପଇଡ଼ ପାଣି ମଧ୍ୟ ଦିଆଯାଉଛି। ଅନେକ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାକୁ ଆସନ୍ତି। ମାଙ୍କ ମହିମାରେ ଏଠାରେ ଦୁରାରୋଗ ମଧ୍ୟ ଭଲ ହୋଇଯାଏ। ତେବେ ବାସ୍ତବରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି ଦିଆଯାଉଥିଲା ନା ମଣିଷ ସୃଷ୍ଟି କରିଥିଲା ଏହି ରକ୍ତର ନଦୀ? ଜନ୍ମ ଦେଇଥିବା ମା ଆଉ ପୂଜା ପାଉଥିବା ଦେବୀ କେହି କଣ ବଳି ନେବାକୁ ପସନ୍ଦ କରେ କି? ଏହାର ଉତ୍ତର ନା ଆସିଥିଲେ ମଧ୍ୟ ତେବେ କାହିଁକି ରହିଥିଲା ସେ ସମୟରେ ଏହି ବଳି ପ୍ରଥା, ଯାହାର କାରଣ ଆଜି ବି ଅନ୍ଧାର ଭିତରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।